ଆଜି ହେଉଛି ପୁଅର ସପ୍ତମଙ୍ଗଳା ପୂଜା। ବ୍ରତଘର ପରେ ସାତ ଦିନ ବେଦି ପୂଜା ବନ୍ଦାପନା ହୋଇଥାଏ। ଆଜି ହେଉଛି ଲାଷ୍ଟ ଦିନ। ସପ୍ତମଙ୍ଗଳା ପୂଜା ସହିତ ନାରାୟଣ ପାଲା ବି ହେବ। ତ ଆସନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଜି ଲାଷ୍ଟ ବାହାରି ଯାଉ ସବୁ ଯାଉ। ମଜିଆ ଗୋଟେ କହୁଛନ୍ତି।
ଢିଲା ହେଉଛି ତ ଟିକେ ଗୁଡ଼େଇ ଦେବ ରଖିଦେବି ମୁଁ ଟିକେ ଭୁଲି ଯାଏ